गण शुभ सकाळ आज आलोचना कार्यक्रम पीजी हिस्ट्री पेपर 104 यूनिटी 4 चैप्टर 3 इंडस्ट्रियल रिवोल्यूशन इन इंग्लैंड। तो पिला माने इंडस्ट्रियल रिवोल्यूशन यूरोप रे हेइथिला किंतु यह प्रथम इंग्लैंड रे आरंभ होइथिला। एई जो शिल्प विप्लव आरंभ होइथिला आ मूल केतक कारण दायी थिला एवं केतक उद्भावन दायी थिला एवं एहार कौन प्रभाव रहा ताकू आम आलोचना करबा आज रो क्लास रे। इन दिस चैप्टर वी शुड डिस्कशन अबाउट द इंडस्ट्रियल रिवोल्यूशन इन इंग्लैंड। इंडस्ट्रियल रिवोल्यूशन स्प्रेड ऑल ओवर द वर्ल्ड बट इट इज फर्स्ट बिगिन इन इंग्लैंड। फॉर द बिगिन ऑफ इंडस्ट्रियल रिवोल्यूशन some causes are responsible and some major innovations are responsible, and we should discussion about the effects of industrial revolution in England. Today's topic. At first we should discussion about the machine age. What is machine age? Jantra Yuga. In the half of the 18th century the machine age was introduced by the scientific innovations. 1800 शताब्दी रो मध्य भाग रे मेसीन जुगर आरंभ होला जहाँकि 1800 शताब्दी रो मध्य भाग रे वैज्ञानिक आविष्कार गुड़िकर अभिवृद्धि हेबारु मेसीन जुगर आरंभ होला और शिल्प विप्लव आरंभ होला। आफ्टर साइंटिफिक इनोवेशंस इन इंडस्ट्री प्रोड्यूस इट्स प्रोडक्ट हाईली व्हेन इन यूरोप or in England scientifically developed different type of machines, engines. That time the industrial products largely produced in England or Europe. जेतेबेले इंग्लैंड रे शिल्पर विप्लव जो देखादेला मूल रही जे वैज्ञानिक भित्तिक नूतन नूतन आविष्कार जहाँकि उत्पादन करिवारे शिल्प गुड़िक आगक बढ़ाइला और बहु मात्रा रे उत्पादित द्रव्य उत्पादन होइतिला। डोमेस्टिक प्रोडक्शंस वाज रिप्लेस्ड बाय द वर्कशॉप सिस्टम। इन इंग्लैंड लार्ज प्रोडक्ट प्रोड्यूस्ड एंड फॉर दैट सेल ऑफ दैट प्रोडक्ट इन सिटीज ओपन डिफरेंट टाइप ऑफ स्टोर्स दैट इज वर्कशॉप। गणतंत्र डोमेस्टिक माने घरोई उत्पादन जितेबाला वृद्धि है से घरोई उत्पादन वृद्धि को विभिन्न काउंटर भित्तिक सेल रे परिणत करागला। मॉडर्न बिजनेस नेटवर्क वाज डेवलप्ड आफ्टर द इंडस्ट्रियल रिवोल्यूशन इन यूरोप इन इंग्लैंड। आधुनिक वाणिज्य व्यवसाय जाल चारिआडे छाईगला यही शिल्प विप्लव पर। शिल्प विप्लव है प्रोडक्ट बढ़िला यह फल वाणिज्य व्यवसाय नेटवर्क गुड़िक अभिवृद्धि है। नाउ टू डिस्कशन अबाउट द इंग्लैंड एंड इंडस्ट्रियल डेवलपमेंट। इंग्लैंड आउ शिल्पर जो उन्नति है कौन है। इन इंग्लैंड फास्ट स्टार्टेड द इंडस्ट्रियल रिवोल्यूशन इन द वर्ल्ड। विश्व रे प्रथम शिल्प विप्लव आरंभ होला इंग्लैंड रे। फ्रॉम 1750 to 1850 स्प्रेड द इंडस्ट्रियल रिवोल्यूशन इन यूरोप। 1750 मसीह रु 1850 मसीहा यही 100 वर्ष भितर शिल्प विप्लव यूरोप रे व्यापी जाइथिला चारिआडे शिल्पर विप्लव होइतिला। इन 1850 The factory system of production was introduced in England. 1850 मसीह इंग्लैंड रे जोड़ा कि शिल्पर उत्पादन शिल्प भित्तिक उत्पादन अभिवृद्धि थिला। By the use of steam made various type of machines in England and in Europe. स्टीम इंजिन जेतेबेले बहुल मात्रा रे व्यवहार होइतिला सेही स्टीम इंजिन रो व्यवहार रे इंग्लैंड रे बा यूरोप रे शिल्पर विप्लव हेबारे लागिथिला।
ଏହା ଥିଲା ପିଲାମାନେ ଷ୍ଟିମ୍ ଇଞ୍ଜିନ୍ର ପ୍ରଭାବ। ଆଉ ଇଂଲଣ୍ଡରେ କେଉଁ ସମୟରେ ଶିଳ୍ପର ଅଭିବୃଦ୍ଧି ଘଟିଥିଲା। ତାପରେ ଆମେ ଆଲୋଚନା କରିବା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କ୍ଲାସିଫାଇଡ୍ ଇନ୍ 6 କ୍ୟାଟେଗୋରିଜ୍। ଯେଉଁ ଶିଳ୍ପର ବିପ୍ଳବ ହେଲା ତାକୁ 6 ଗୋଟି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଇଜ୍ ଦ ଡେଭଲପମେଣ୍ଟ ଅଫ୍ ଇଞ୍ଜିନିୟରିଂ। ଶିଳ୍ପରେ ବିପ୍ଳବ କେତେବେଳେ ହେବ ପିଲାମାନେ? ଯେତେବେଳେ ବୈଷୟିକ କ୍ଷେତ୍ରରେ ଇଞ୍ଜିନିୟରିଂ କ୍ଷେତ୍ରରେ କିଛି ଉନ୍ନତି ଆସିବ। ରିଭଲ୍ୟୁସନ୍ ଇନ୍ ମ୍ୟାନୁଫ୍ୟାକ୍ଚରିଂ ଆଇରନ୍ ଆଣ୍ଡ ଷ୍ଟିଲ୍। ଯେଉଁ ଲୌହ ଶିଳ୍ପ ବା ଷ୍ଟିଲ୍ ଶିଳ୍ପରେ ପରିବର୍ତ୍ତନ ଆସିଲା, ଉନ୍ନତ ମାନର ପଦାର୍ଥକୁ ଉତ୍ପାଦନ କରାଗଲା। ୟୁଜ୍ ଅଫ୍ ଷ୍ଟିମ୍ ଆଣ୍ଡ ହାଇଡ୍ରୋ ପାୱାର ଇନ୍ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିଜ୍। ହାଇଡ୍ରୋ ପାୱାର ଯେଉଁ ଜଳଶକ୍ତିରେ ଚାଲୁଥିଲା ସେଇ ଜାଗାରେ ଯନ୍ତ୍ର ଗୁଡ଼ିକ ଷ୍ଟିମ୍ରେ ଚାଲିଲା, ମାନେ ବାଷ୍ପ ଦ୍ୱାରା ଚାଲିଲା। ଏହା ଥିଲା ଗୋଟେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ର ଗୋଟିଏ ପ୍ରକାର। ଡେଭଲପମେଣ୍ଟ ଅଫ୍ କେମିକାଲ ଇଣ୍ଡଷ୍ଟ୍ରିଜ୍। ରାସାୟନିକ ଶିଳ୍ପ ଗୁଡ଼ିକ ମଧ୍ୟ ଉନ୍ନତ ହେଲା, ଯାହାଫଳରେ ଏହି ଶିଳ୍ପ ବିପ୍ଳବ ଆହୁରି ଆଗକୁ ବଢ଼ିଲା, ଉତ୍ପାଦନ ଆହୁରି ଆଗକୁ ବଢ଼ିଲା। ଡେଭଲପମେଣ୍ଟ ଅଫ୍ କୋଲ୍ ମାଇନ୍ସ। ଯେଉଁ ର ମେଟେରିଆଲ୍ସ ଆମେ ପାଉଛନ୍ତି ସେଇ ର ମେଟେରିଆଲ ପ୍ରଚୁର ପରିମାଣରେ ମିଳିଲା ଏବଂ ସେଇ କୋଲ୍ ମାଇନ୍ସ ଗୁଡ଼ିକୁ ଅତ୍ୟଧିକ ଉନ୍ନତ ହେଲା। ଏହା ଫଳରେ ମଧ୍ୟ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ହେଲା। ଡେଭଲପମେଣ୍ଟ ଅଫ୍ ଦ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ। ଯେତେବେଳେ ଷ୍ଟିମ୍ ଇଞ୍ଜିନ୍ ଆସିଗଲା, କମ୍ୟୁନିକେସନ୍ ଟ୍ରାନ୍ସପୋର୍ଟର ମଧ୍ୟ ଡେଭଲପମେଣ୍ଟ ହେଲା। ଏହା ମଧ୍ୟ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ର ଗୋଟିଏ ପ୍ରକାର। ଯେଉଁ 6 ଗୋଟିକୁ ଆମେ ଆଲୋଚନା କଲେ ସେ 6 ଗୋଟି କ୍ୟାଟେଗୋରୀରେ ଇଣ୍ଡଷ୍ଟ୍ରି ଡେଭଲପଟା ହେଲା। ଏଇ 6 ଗୋଟି ରାସ୍ତାରେ ଇଣ୍ଡଷ୍ଟ୍ରିଟା ଡେଭଲପମେଣ୍ଟ ହେଲା। ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ଡେଭଲପମେଣ୍ଟ ବାଇ ଦ 3 ଇଣ୍ଟର କନେକ୍ଟେଡ୍ ଫିଲ୍ଡ। ଦେଖନ୍ତୁ ଆମେ କ୍ୟାଟେଗୋରୀକି ଆଲୋଚନା କଲେ କେଉଁ ଫିଲ୍ଡ ସହିତ କନେକ୍ଟ ସାଇକିରି ଇଣ୍ଡଷ୍ଟ୍ରି ଡେଭଲପ ହେଲା। ମାନେ ଇଣ୍ଡଷ୍ଟ୍ରି ଗୋଟିଏ ଫିଲ୍ଡ, ଆଉ କେଉଁ ଫିଲ୍ଡରେ ଇଣ୍ଡଷ୍ଟ୍ରିର ସହାୟକ ପୃଷ୍ଠଭୂମି ରୂପେ କାମ କଲେ। ଶିଳ୍ପର ବିପ୍ଳବ ହେଲା, ସେ ତ ଏକା ଉଠି ପାରିନି ଶିଳ୍ପ ଆଗକୁ, ଆଉ କେଉଁ ଅନୁଷ୍ଠାନ ଗୁଡ଼ିକ ତାର ମୂଳରେ ରହିଥିଲେ ଶିଳ୍ପ ବିପ୍ଳବ ହେବା ପାଇଁ। ଇକୋନୋମିକାଲ ଅର୍ଗାନାଇଜେସନ୍। ଇକୋନୋମିକ ଅର୍ଗାନାଇଜେସନ୍ର ଅର୍ଥନୈତିକ ଅନୁଷ୍ଠାନ ଗୁଡ଼ିକ ଶିଳ୍ପ ବିପ୍ଳବର ପ୍ରଚ୍ଛଦ ପଟରେ ରହିକରି ଶିଳ୍ପ ବିପ୍ଳବ ଗୁଡ଼ିକୁ ଅଗ୍ରାଧିକାର କଲେ। ଦ ଇକୋନୋମିକାଲ ଅର୍ଗାନାଇଜେସନ୍ସ ଇନ୍ସପାୟର ଆଣ୍ଡ ହେଲ୍ପ ଟୁ ଗ୍ରୋ ଟୁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍। ଜଷ୍ଟ ଲାଇକ୍ ଏକ୍ଜାମ୍ପଲ୍ସ ଗ୍ରୋଥ ଅଫ୍ ଫରେନ୍ ଆଣ୍ଡ ନେଟିଭ୍ ମାର୍କେଟ୍ସ। ପ୍ରଡକ୍ସନ୍ ହେଲା, ଶିଳ୍ପ ଅଭିବୃଦ୍ଧି ହେଲା। ବଜାର ନଥିଲେ କ'ଣ କରିବେ? ବଜାର ବି ଅଭିବୃଦ୍ଧି ହେଲା। ନିଜ ଦେଶ ଭିତରେ ଇଂଲଣ୍ଡରେ ହେଲା, ବାହାରର ମାର୍କେଟ ବି ହେଲା। କାହିଁକି ଇଂଲଣ୍ଡ କ'ଣ କଲା? ଚାରିଆଡ଼େ କଲୋନି ଏଷ୍ଟାବ୍ଲିଶ୍ କରିଥିଲା। ସିଏ ସେଇଠି ନିଜ ପ୍ରଡ଼କ୍ଟକୁ ବିକୁଥିଲା। ନେଟିଭ୍ ସହିତ ଫରେନ୍ ବଜାର ମଧ୍ୟ ତା ପାଇଁ ସହାୟକ ହେଲା। ଦ୍ୱିତୀୟ ଇଣ୍ଟର କନେକ୍ଟେଡ୍ ଫିଲ୍ଡଟି ହେଲା, ସେକେଣ୍ଡ ଇଣ୍ଟର କନେକ୍ଟେଡ୍ ଫିଲ୍ଡ ୱାଜ୍ ଟେକ୍ନୋଲୋଜି। use minimum labor in industry, skill developed for the development of production. The industrial peoples want highly produce their products, but they want to use the minimum labors because the difficulties of labors came to industry, so they want the produce highly product with minimum labor strength. So they are focused on innovations of different industries. ଶିଳ୍ପପତି ମାନେ ଟେକ୍ନୋଲୋଜିକୁ ଅଭିବୃଦ୍ଧି କରିବା ପାଇଁ ସହାୟକ କଲେ। କାହିଁକି ନା ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନେ ଭବିଷ୍ୟତରେ ସମସ୍ୟା ଥିଲେ ଶିଳ୍ପ ପାଇଁ। ତେଣୁ କମ୍ ଶ୍ରମିକରେ ଅତ୍ୟଧିକ ଯନ୍ତ୍ର ଆଉ ଟେକ୍ନୋଲୋଜିରେ କିପରି ଉତ୍ପାଦନ ହୋଇପାରିବ ସେ ସେମାନେ ପ୍ରୟାସ କରୁଥିଲେ ଏବଂ ଅତ୍ୟଧିକ ଉତ୍ପାଦନ ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ। ଏହା ମଧ୍ୟ ପ୍ରଚ୍ଛଦ ପଟରେ ରହିକରି ଶିଳ୍ପକୁ ସାହାଯ୍ୟ କରୁଥିଲା ରିଭଲ୍ୟୁସନ୍ ହେବା ପାଇଁ। ଆଉ ଗୋଟେ ହେଲା ବାଣିଜ୍ୟ, ବିଜନେସ୍। ଡେଭଲପ ଅଫ୍ ଲାଇଫଷ୍ଟାଇଲ୍। ଲୋକମାନଙ୍କର ଜୀବନଶୈଳୀ ବଦଳିଗଲା। ଗ୍ରାମ୍ୟରୁ ଲୋକମାନେ ଦ ପିପୁଲ୍ସ କେମ୍ ଫ୍ରମ୍ ଦ ଭିଲେଜ୍ ଆଣ୍ଡ ଷ୍ଟେ ଇନ୍ ଇଣ୍ଡଷ୍ଟ୍ରିଆଲ ସିଟିଜ୍। ଦ ପିପୁଲ୍ସ ନିଡ୍ ଲକ୍ଜରିୟସ୍ ଲାଇଫ୍।
ବିଳାସମୟ ଜୀବନ ବଞ୍ଚିବାକୁ ଚାହୁଁଥିଲେ। ଦିସ୍ ଥ୍ରୀ field, economic organization, technological field and business field, also encouraged to industrial revolution in grounds. Now so discussion about the important quotations. Industrial revolution को लेकी किए कौन quotations कहते आम ताकू पढ़ा पिलामाने ये quotation आज जहाँ मु पढ़ाऊँगी ये समस्त जॉइन एंड माथुर पुस्तकर इंडस्ट्रियल रिवोल्यूशन विषय वस्तु इंपोर्टेंट कौन गला G.W. साउथगेट कहले इंडस्ट्रियल रिवोल्यूशन वाज ए चेंज इन इंडस्ट्रियल प्रोसेस अंडर व्हिच मैनुअल लेबर वाज रिप्लेस्ड बट पावर ऑपरेटर मशीन एंड इट मेड चेंज इन इंडस्ट्रियल ऑर्गेनाइजेशन आल्सो इंस्टेड ऑफ रनिंग इंडस्ट्रीज एट होम पीपल स्टार्टेड रनिंग फैक्ट्रीज। G.W. साउथगेट मतरे शिल्पर विप्लव कहले यह गोटे परिवर्तन जहाँकि हाथ द्वारा बा निज कौशल द्वारा पदार्थ उत्पादन करुवा मानव जगार अधिक ज्ञान कौशल जंत्रांश को व्यवहार करने उत्पादन क्षेत्र में बढ़ापी एवं यह द्वारा लोक मानकर घरोई शिल्प ठारू आरंभ कर घरोई शिल्प गुड़िक धीरे धीरे बड़ शिल्प परिणत है। तापर आम आलोचना करवा आर्नाल्डो टोयानबी इंडस्ट्रियल डेवलपमेंट इज नॉट ए सडन इवेंट बट इनसेंट्स प्रोसेस ऑफ डेवलपमेंट। इंडस्ट्रियल रिवोल्यूशन सीधा सड़क आसी जाई नथिला ये गोटे प्रोसेस धीरे धीरे आसीला एटा सत कथा पिला नीड को फुलफिल करिया जाइकी इंडस्ट्रियल रिवोल्यूशन होइतिला जनसाधारण आवश्यकता को पूरण करने को जाइए। Nice, we should discussion about the changes came during the industrial revolution. कौन से शिल्प विप्लव रे गोटे गेम परिवर्तन है हठात परिवर्तन है। स्टीम ऑपरेटेड मशीन रेस्पॉन्सिबल टू ग्रो द प्रोडक्शन लोक मैंने मैनुअली काम करुले द पीपुल्स वर्क एंड दे आर यूज देयर मेंटल एंड फिजिकल arms for production of products, but the steam operated machine it is highly work within a minimum time. This machine large product produced. Second point is the place of hydropower, steam power and electricity and oil used to operate plants. In England in 18th half century hydropower is less used but steam power and electricity is highly used and also oil used in plants for operating the machines. So the machine without discontinue work 24 hours. It is the major change for industrial revolution. यार अर्थ है पिला माने 1800 शताब्दीर मध्य भाग जो जलशक्ति हाइड्रो शक्ति को व्यवहार कर उत्पादन करा जाउथुला से उत्पादन से शक्ति जगार स्टीम पावर आ विद्युत शक्तिर व्यवहार है एवं तैलर व्यवहार है मेसीन गुड़िक चलिया यह फल 24 घंटा मेसीन गुड़िक अनवरत चलला एवं प्रोडक्शन बढ़ला। न्यू स्टील फैक्ट्रीज ओन नूतन नूतन शिल्प स्टील शिल्प खोलागला। मेसीन यूज्ड इन एग्रीकल्चर कृषि क्षेत्र में मध्य शिल्प जंत्रांशर उद्भावन है। इन इंग्लैंड द machines used in agriculture till date also that peoples are used highly developed machines in agriculture sector. The use of capital increased. लोक मैंने शिल्प इन्वेस्ट करने अभिवृद्धि कले। लोक मैंने कृषि क्षेत्र में नूतन नूतन जंत्रांश व्यवहार कले। ट्रांसपोर्ट एंड कम्युनिकेशन डेवलप्ड। रास्तार उन्नति है जंत्रर उन्नति है यह फल जोगाजोग अभिवृद्धि है। इंटरनल ट्रेड ग्रो अंतर्देशीय वाणिज्यर अभिवृद्धि है जहाँकि इंडस्ट्रियल रिवोल्यूशन हेबा त्वरित इंधन रूप से काम कला ये सब क्षेत्र में उन्नति हेबार।
Now we should discuss on the four type of revolution connect with industrial revolution in England. ଇଂଲାଣ୍ଡ ହେଇଛି ଇଂଲଣ୍ଡ କରିବ ଚାରି ପ୍ରକାର ପରିବର୍ତ୍ତନ ଇଂଲଣ୍ଡର ଶିଳ୍ପ ବିପ୍ଳବ ସହିତ ଜଡ଼ିତ। ସେଗୁଡ଼ିକ କ'ଣ? ଡେମୋଗ୍ରାଫିକ୍ ରେଭଲ୍ୟୁସନ୍। ଡେମୋଗ୍ରାଫିକ୍ର ଅର୍ଥ ହେଲା ପିଲାମାନେ ଭୌଗୋଳିକ ପରିବର୍ତ୍ତନ ଦାୟୀ ରହିଲା ଯାହାକି ଶିଳ୍ପ ବିପ୍ଳବ ହେବା ପାଇଁ। କାହିଁକି ନା ପପୁଲେସନ୍ ଇନକ୍ରିଜ୍ଡ ଇନ୍ ଇଂଲଣ୍ଡ 1830 ମସିହା ସମୟରେ 50 ମସିହା ସମୟରେ ଇଂଲଣ୍ଡର ଜନସଂଖ୍ୟାର ଅଭିବୃଦ୍ଧି ବହୁ ମାତ୍ରାରେ ହୋଇଥିଲା। 1700 to 1741 50 to 60 lakh people in England। 1700 ରୁ 1741 ମସିହା ମଧ୍ୟରେ 50 ରୁ 60 ଲକ୍ଷ ଜନସଂଖ୍ୟା ଇଂଲଣ୍ଡରେ ବସବାସ କରୁଥିଲେ। But after 1751 to 1821 it is doubled। 1751 ଠାରୁ 1821 ମସିହାରେ ଏହି 50 ରୁ 60 ଲକ୍ଷଟା କୋଟିଏ ପରର ଜନସଂଖ୍ୟା ହୋଇଯାଇଥିଲା। ତ ଡେମୋଗ୍ରାଫିକ୍ ରେଭଲ୍ୟୁସନ୍ ଆଲସୋ ରେସ୍ପନ୍ସିବୁଲ୍ ଫର୍ ଦ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ବିକଜ ଦ ପପୁଲେସନ୍ ଇଜ୍ ଗ୍ରୋଥ୍ and population demand is growth. For that the industry is developed for fulfill of the common people's demands. Now we should discussion about the second type of revolution connected with industrial revolution in England, that is the agriculture revolution। କୃଷିର ଯେଉଁ ପରିବର୍ତ୍ତନ ଆସିଲା, କୃଷି ବିପ୍ଳବ ଇଂଲଣ୍ଡରେ ଆସିଲା, ତାହା ମଧ୍ୟ ଶିଳ୍ପ ବିପ୍ଳବ ପାଇଁ ଦାୟୀ ଥିଲା। Consolidated agriculture start in England. It's mean before industrial revolution, the peoples cultivated their land with small categories, but during the time of industrial revolution, the people developed agriculture their lands with consolidated and vast। ଶିଳ୍ପ ବିପ୍ଳବ ପୂର୍ବରୁ ଇଂଲଣ୍ଡର ଜନସାଧାରଣ ଜମିଗୁଡ଼ିକ ଛୋଟ ଛୋଟ ଭାଗ କରି ଚାଷ କରୁଥିଲେ, କିନ୍ତୁ ଶିଳ୍ପ ବିପ୍ଳବ ଯେତେବେଳେ ଆରମ୍ଭ ହେଲା ସେହି ସମୟରେ ସବୁ ଜମିକୁ ମିଶାଇ ଗୋଟିଏ ଗୋଟିଏ ବଡ଼ ବଡ଼ ଭୂଖଣ୍ଡରେ କୃଷିଜାତ ଦ୍ରବ୍ୟ ଗୁଡ଼ିକୁ ଉତ୍ପାଦନ କରୁଥିଲେ। ଗ୍ରୋଥ୍ ଅଫ୍ ଏନିମାଲ ହଜବେଣ୍ଡରୀ ଇନ୍ ଇଂଲଣ୍ଡ, ପଶୁପାଳନ ମଧ୍ୟ ବୃଦ୍ଧି ହୋଇଥିଲା। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ମଧ୍ୟ ଆସିଥିଲା, ପଶୁପାଳନ କୃଷି ସମ୍ପଦ ପଶୁ ସମ୍ପଦ ମଧ୍ୟ ଅଭିବୃଦ୍ଧି ହୋଇଥିଲା। ଥାର୍ଡ଼ ଇଜ୍ ଦ କମର୍ସିଆଲ ରିଭଲ୍ୟୁସନ୍ ଥାର୍ଡ଼ ଇଜ୍ ଦ ଗ୍ରୋଥ୍ ଅଫ୍ ଏଗ୍ରିକଲଚର ଲେବର। ଲୋକମାନେ ଗ୍ରାମରୁ ଭିଲେଜରୁ ଟାଉନକୁ ଆସିଲେ ଶିଳ୍ପରେ କାମ କରିବା ପାଇଁ, ଲୋକମାନେ ଅତ୍ୟଧିକ ଶିଳ୍ପ ଉତ୍ପାଦନ କରିବା ପାଇଁ, କୃଷି ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ଏଗ୍ରିକଲଚରରେ ନିଯୁକ୍ତି ହେଲେ। ଏଗ୍ରିକଲଚର ଲୋକମାନଙ୍କୁ ଲାଭ ଦେଲା, ଏହାଫଳରେ ଏଗ୍ରିକଲଚରର ଲେବର ସଂଖ୍ୟା ମଧ୍ୟ ବୃଦ୍ଧି ହେଲା। ଏହାଫଳରେ ହାଇଲି ଏଗ୍ରିକଲଚର ପ୍ରଡକ୍ଟ ଆଲସୋ ରେସ୍ପନ୍ସିବୁଲ୍ ଫର୍ ଦ ଗ୍ରୋଥ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଇନ୍ ଇଂଲଣ୍ଡ। ତାପରେ ଥାର୍ଡ଼ କଜ୍ ହେଲା କମର୍ସିଆଲ ରେଭଲ୍ୟୁସନ୍, ଅର୍ଥନୈତିକ ବାଣିଜ୍ୟ ଭିତ୍ତିକ ବିପ୍ଳବ। ଗ୍ରୋଥ୍ ଅଫ୍ ଫରେନ୍ ଟ୍ରେଡ୍ସ ଆଲସୋ ରେସ୍ପନ୍ସିବୁଲ୍ ଫର୍ ଦ କମର୍ସିଆଲ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍। ଏଇ ଯେଉଁ ବାଣିଜ୍ୟ ବ୍ୟବସାୟ ଗୁଡ଼ିକ ଥିଲା, ଫରେନ୍ ଟ୍ରେଡ୍ ଯେଉଁ ବୈଦେଶିକ ବ୍ୟବସାୟର ଅଭିବୃଦ୍ଧି ହେଲା, ସେ ବ୍ୟବସାୟକୁ ଫୁଲଫିଲ୍ କରିବା ପାଇଁ ନିଡ୍କୁ ଫରେନ୍ ନିଡ୍କୁ ଫୁଲଫିଲ୍ କରିବା ପାଇଁ ମଧ୍ୟ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଲା। ଇଣ୍ଡଷ୍ଟ୍ରିଜ୍ ଡେଭଲପଡ୍ ଫର୍ ଦ ଫୁଲଫିଲ୍ ଅଫ୍ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଆଣ୍ଡ କମର୍ସ। ନେକ୍ସଟ ଇଜ୍ ଦ ମାଇନ୍ ଟେକ୍ନୋଲୋଜି ଗ୍ରୋ। When the mine technology grow, highly the mining raw materials are produced, it is responsible for the industrial revolution। ଯେତେବେଳେ ଖଣିଜ ଦ୍ରବ୍ୟ ଉତ୍ପାଦନ କରିବାର ଶିଳ୍ପ ଗୁଡ଼ିକର ଅଭିବୃଦ୍ଧି ହେଲା, ଏହା ଫଳରେ ମଧ୍ୟ ଶିଳ୍ପ ବିପ୍ଳବ ଇଂଲଣ୍ଡରେ ହେଲା। And also the banking and insurance technology developed in England। ଇଂଲଣ୍ଡରେ ଅର୍ଥ କାରବାର କରିବା ପାଇଁ, ବ୍ୟବସାୟକୁ ସହଜସାଧ୍ୟ କରିବା ପାଇଁ, ଶିଳ୍ପକୁ ସହଜସାଧ୍ୟ କରିବା ପାଇଁ ବ୍ୟାଙ୍କ ବ୍ୟବସ୍ଥା ଏବଂ ବୀମା ବ୍ୟବସ୍ଥାର ଡେଭଲପ ହେଲା, ଯାହାକି ଶିଳ୍ପକୁ ଆହୁରି ଅଭିବୃଦ୍ଧି କରିଦେଲା। ସିଟିଜ୍ ଇକୋନୋମିକାଲ କମର୍ସିଆଲ ସିଟିଜ୍ ଡେଭଲପ ଲାଇକ୍ ଲଣ୍ଡନ, ଲାଇଭରପୁଲ, ମାଞ୍ଚେଷ୍ଟର, ବିର୍ମିଂହାମ,
ଗ୍ଲାସଗୋ। ଏହି ସହର ଗୁଡ଼ିକ ଥିଲା ବାଣିଜ୍ୟ ବ୍ୟବସାୟ ଭିତ୍ତିକ ଉନ୍ନତି ସହର। ତାପରେ ଫୋର୍ଥ କଜ୍ଟା ହେଲା ଟ୍ରାନ୍ସପୋର୍ଟ ରିଭଲ୍ୟୁସନ୍, ପରିବହନର ଯେଉଁ ବିପ୍ଳବ ହେଲା। ରୋଡ୍ସ ଡେଭଲପ୍ ହେଲା, କେନାଲ୍ସ ଡେଭଲପ୍ ହେଲା, ପୋର୍ଟସ୍ ଡେଭଲପ୍ ହେଲା, ବ୍ରିଜ୍ ମାନେ ସେତୁ ଗୁଡ଼ିକ ଡେଭଲପ୍ ହେଲା, ରେଲୱେ ଏଷ୍ଟାବ୍ଲିଶ୍ ହେଲା। ଦ ଡେଭଲପ୍ଡ ରୋଡ୍ସ, canals, ports, bridges and a newly established railway also encouraged to develop the industrial revolution in England. Now we should discussion about the beginning of the industrial revolution in England. ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ଇଂଲଣ୍ଡରେ କେମିତି ଆରମ୍ଭ ହୋଇଥିଲା, କାରଣ ଗୁଡ଼ିକ ଏବେ ପର୍ଯ୍ୟନ୍ତ ଆଲୋଚନା କରୁଥିଲେ। In England, increased production in order to meet the increasing demand. So the industrial revolution run in England. ଇଂଲଣ୍ଡରେ ଅତ୍ୟଧିକ ଉତ୍ପାଦିତ ଦ୍ରବ୍ୟ କାହିଁକି ହେଲା, ଯାହାଫଳରେ ବୃଦ୍ଧି ହୋଇଥିବା ଜନସଂଖ୍ୟାର ଆବଶ୍ୟକତାକୁ ମେଣ୍ଟେଇବା ପାଇଁ। ନେଚୁରାଲ ରିସୋର୍ସ ଆଭେଲେବଲ୍ ଫର୍ ମ୍ୟାନୁଫ୍ୟାକ୍ଚର ଅଫ୍ ଆଇରନ୍, ଯେଉଁ ଉତ୍ତମ ଧରଣର ଲୁହା ଶିଳ୍ପ ତିଆରି ହୋଇଥିଲା, ତା ପାଇଁ ଇଂଲଣ୍ଡରେ ପ୍ରଚୁର ପରିମାଣରେ ପ୍ରାକୃତିକ ସମ୍ପଦ ଗଚ୍ଛିତ ହୋଇକି ରହିଥିଲା। ଇଂଲଣ୍ଡ ହ୍ୟାଡ୍ ଏଷ୍ଟାବ୍ଲିଶ୍ଡ ହିଜ୍ ଏକ୍ସଟେନ୍ସିଭ୍ କଲୋନିଜ୍ ଏମ୍ପାୟାର। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଇଂଲଣ୍ଡରେ ଯେଉଁ ଆରମ୍ଭ ହେଲା, ଆ ପାଇଁ ଦାୟୀ ରହିଥିଲା ଯେ ଉପନିବେଶ ପ୍ରତିଷ୍ଠା। ଇଂଲଣ୍ଡର ଗୁଡ଼ିଏ ଉପନିବେଶ ରହିଥିଲା, ସେ ଉପନିବେଶ ଗୁଡ଼ିକର ଆବଶ୍ୟକତା ପାଇଁ ଇଂଲଣ୍ଡରେ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହୋଇଥିଲା। ଇଂଲଣ୍ଡ ଏନ୍ଜଏଡ୍ ମୋନୋପୋଲି ଓଭର ସି ଟ୍ରେଡିଂ ଆଣ୍ଡ ହ୍ୟାଡ୍ ବେଷ୍ଟ ପୋର୍ଟସ୍। ଇଂଲଣ୍ଡରେ ଏକଚାଟିଆ ବାଣିଜ୍ୟ ବ୍ୟବସାୟ ଚାଲିଥିଲା। ସମୁଦ୍ର କ୍ଷେତ୍ରରେ କୌଣସି ଦେଶ ଏତେ ଉନ୍ନତ ନଥିଲା ବାଣିଜ୍ୟ ବ୍ୟବସାୟ ପରିବହନ କରିବା ପାଇଁ। ଇଂଲଣ୍ଡ ସାମୁଦ୍ରିକ ପରିବହନରେ ଅତ୍ୟଧିକ ଉନ୍ନତି କରିଥିଲା। ଭଲ ଭଲ ବନ୍ଦର ଗୁଡ଼ିକ ଇଂଲଣ୍ଡରେ ରହିଥିଲା, ଯାହାକି ଇଂଲଣ୍ଡର ଶିଳ୍ପ ବିପ୍ଳବକୁ ଆହୁରି ତ୍ୱରିତ କରିଥିଲା। ଲଟ୍ସ ଅଫ୍ ଲକ୍ଜରୀ ପ୍ରଡକ୍ଟ ଏକ୍ସପୋର୍ଟ ଇନ୍ ଇଂଲଣ୍ଡ। ଇଂଲଣ୍ଡ କ'ଣ କଲା, ବିଳାସମୟ ପଦାର୍ଥ ଗୁଡ଼ିକୁ ଉତ୍ପାଦନ କରି ବିଶ୍ୱର ବିଭିନ୍ନ ଦେଶକୁ ବିକ୍ରି କରିବାରେ ଲାଗିଲା। ଇନ୍ ଇଂଲଣ୍ଡ ପ୍ରମୋଟ ଟ୍ରେଡ୍ ଆଣ୍ଡ କମର୍ସ। ଇଂଲଣ୍ଡରେ ବାଣିଜ୍ୟ ବ୍ୟବସାୟର ମଧ୍ୟ ଅଭିବୃଦ୍ଧି ହୋଇଥିଲା। ଫ୍ୟୁଡାଲ ସିଷ୍ଟମ ଏଣ୍ଡ ଇନ୍ ଇଂଲଣ୍ଡ। ଯେତେବେଳେ ଇଣ୍ଡଷ୍ଟ୍ରିଆଲ ସିଷ୍ଟମ ରେଭଲ୍ୟୁସନ୍ ଆସିଲା, ସାମନ୍ତମାନଙ୍କର ଭୂମିକା ସେଇଠି କିଛି ରହିଲା ନାହିଁ। ଦ୍ୟାଟ୍ ଇଜ୍ ୱାନ୍ ଟାଇପ୍ ଅଫ୍ ଏଣ୍ଡ ଅଫ୍ ଫ୍ୟୁଡାଲ ସିଷ୍ଟମ ଇନ୍ ଇଂଲଣ୍ଡ। ଦ ଫ୍ରେଞ୍ଚ ରିଭଲ୍ୟୁସନ୍ and Napoleon's war also contributed to the development of industrial revolution in England. ଫରାସୀ ବିପ୍ଳବ ଆଉ ନେପୋଲିୟନଙ୍କର ଯୁଦ୍ଧ ଅଭିଯାନ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆଣିବା ପାଇଁ ଦାୟୀ ଥିଲା। Why? The Napoleons used lot of war weapons. Majorly he attacked to large nations, so he depended on England for their product, and that product create industrial revolution inside of England. ଫରାସୀ ବିପ୍ଳବ ହେଲା, ନେପୋଲିୟନ କ୍ଷମତାକୁ ଆସିଲେ। ନେପୋଲିୟନ କ'ଣ କଲେ, ବହୁ ରାଜ୍ୟକୁ ଜୟ କଲେ ଆଉ ଯୁଦ୍ଧରେ ଲିପ୍ତ ରହିଥିଲେ, ଯାହାଫଳରେ କି ନେପୋଲିୟନଙ୍କର ଯୁଦ୍ଧ ଆବଶ୍ୟକତାକୁ ମେଣ୍ଟେଇବାକୁ ଯାଇ ଫ୍ରାନ୍ସ ରିଭଲ୍ୟୁସନ୍ ସମୟରେ କ'ଣ ହେଲା ନା ଅତ୍ୟଧିକ ପଦାର୍ଥ ଇଂଲଣ୍ଡ ଯୋଗେଇଲା ନେପୋଲିୟନ। ଏହା ମଧ୍ୟ ଶିଳ୍ପ ବିପ୍ଳବ ଗୋଟେ କାରଣ। ଡ୍ୟୁ ଟୁ ୱାଇଜ୍ ପଲିସି ଅଫ୍ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ୱାଲପୋଲ୍, ଇଂଲଣ୍ଡ ଡେଭଲପ୍ଡ ଇନ୍ ଟ୍ରେଡ୍ ଆଣ୍ଡ କମର୍ସ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଜ୍ଞାନୀଗୁଣୀ ପ୍ରଧାନମନ୍ତ୍ରୀ ୱାଲପୋଲଙ୍କର ବିଚକ୍ଷଣ ନେତୃତ୍ୱରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଇଂଲଣ୍ଡ ଅଭିବୃଦ୍ଧି କଲା। ଏହା ମଧ୍ୟ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ବୋଲି କୁହାଯାଉଛି। ଇଣ୍ଡିଆନ୍ ୱେଲ୍ଥ ହେଲ୍ପ ଟୁ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ଅଫ୍ ଇଂଲଣ୍ଡ। ଭାରତରୁ ଧନ ସମ୍ପତ୍ତି ଗୁଡ଼ିକ ଡ୍ରେନ୍ ଅଫ୍ ୱେଲ୍ଥରୁ ମାନେ ଏହିପରିକି ରବର୍ଟ କ୍ଲାଇଭ୍ ଯେତେବେଳେ ପ୍ରଥମେ କ୍ଷମତାକୁ ଆସିଥିଲେ, ପଲାସି ଯୁଦ୍ଧ ପରେ 20 ଲକ୍ଷ ଥର ଜାହାଜ ପରିବହନ କରିଥିଲେ
ଅଳ୍ପ ଦିନ ବ୍ୟବଧାନ ମଧ୍ୟରେ ଭାରତରୁ ନେଇଥିବା ପଦାର୍ଥ ଇଂଲଣ୍ଡର ଶିଳ୍ପ ବିପ୍ଳବକୁ ଆହୁରି ଉତ୍ସାହିତ କରିଥିଲା। ଡ୍ୟୁରିଂ ଦ ଟାଇମ୍ ଅଫ୍ ରବର୍ଟ କ୍ଲାଇଭ୍ସ ଗଭର୍ଣ୍ଣରସିପ୍ ଇନ୍ ବେଙ୍ଗଲ he export Indian raw materials and valuable materials to England. That raw materials help to industrial revolution grow in England. It is the major cause that industrial revolution developed in England. In England, open lots of independent industries. During the time of industrial revolution, the capitalistic peoples and common middle class developed peoples established their own industries, individual industries inside of England. So the industrial revolution highly developed inside of England and inside of Europe. England ସର୍ବସାଧାରଣ ଯେଉଁ ଘରୋଇ ଶିଳ୍ପ ଗୁଡ଼ିକ କରିଥିଲେ, ଏହି ଶିଳ୍ପ ଅଭିବୃଦ୍ଧି ବା ସହାୟକରେ ସେମାନେ ଅନୁପ୍ରାଣିତ ହୋଇ ନୂତନ ନୂତନ ବୃହତ ବୃହତ ଶିଳ୍ପ ନିଜ ଘରୋଇ ଶିଳ୍ପକୁ ବଡ଼ ଆକାରର ଶିଳ୍ପର ପ୍ରତିଷ୍ଠା କରିଥିଲେ। ତାକୁ ମଧ୍ୟ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କୁହାଗଲା। ବ୍ୟାଙ୍କସ୍ ଓପେନ୍ ଇନ୍ ଇଂଲଣ୍ଡ ବିକଜ ଦ ବ୍ୟାଙ୍କିଂ ଅର୍ଗାନାଇଜେସନ୍ ସାଙ୍କସନ୍ ଫାଇନାନ୍ସିଆଲ ସପୋର୍ଟ ଟୁ ଏଷ୍ଟାବ୍ଲିଶ ଦ ଇଣ୍ଡଷ୍ଟ୍ରିଜ୍, so the easily industries are established by the capitalistic peoples. ବ୍ୟାଙ୍କ ଯେତେବେଳେ ଆର୍ଥିକ ସାହାଯ୍ୟ ଦେଲା, ଯେଉଁ ଲୋକ ଶିଳ୍ପ କରିବାକୁ ଚାହୁଁଛନ୍ତି ସେମାନେ ସହଜରେ ଶିଳ୍ପ କଲେ ଏବଂ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆହୁରି ଜୋରରେ ବଢ଼ିଲା। ସାଉଣ୍ଡିଂ ଅଫ୍ ସି ହେଲ୍ପଫୁଲ୍ ଟୁ ଇଂଲଣ୍ଡ ଫର୍ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ। ସରାଉଣ୍ଡିଂ ଅଫ୍ ସି ଜିଓଗ୍ରାଫିକାଲ ଷ୍ଟାଟସଟା ଇଂଲଣ୍ଡରେ ଏପଟେ ଥିଲା ଯେ ଚାରିପଟେ ସେ ଗୋଟେ ଦ୍ୱୀପ, ଚାରିପଟେ ତାର ସମୁଦ୍ର, ସେଇ ସାମୁଦ୍ରିକ ରାସ୍ତାକୁ ସେ ବାଣିଜ୍ୟ ରାସ୍ତା ରୂପେ ବ୍ୟବହାର କଲା। ତେଣୁ ଦ୍ରୁତ ଗତିରେ ଶିଳ୍ପର ବିପ୍ଳବ ଇଂଲଣ୍ଡରେ ହେଲା। ଦ ଇଂଲିଶ ରୟାଲ ସୋସାଇଟି ଇଟ୍ ଇଜ୍ ଏଷ୍ଟାବ୍ଲିଶ୍ଡ ଇନ୍ 1662 ଏନକରେଜ୍ ନ୍ୟୁ ଇନଭେଷ୍ଟମେଣ୍ଟ ବାଇ ରିୱାର୍ଡିଂ ଇନଭେଷ୍ଟର୍ସ। ଇଂଲିଶରେ ଗୋଟେ ରୟାଲ ସୋସାଇଟି ତିଆରି ହେଲା 1662 ମସିହାରେ, ଯିଏକି ଯେକୌଣସି ଜିନିଷ ଆବିଷ୍କାର କରିବ ସେହି ବୈଜ୍ଞାନିକମାନଙ୍କୁ ଆବିଷ୍କାରକର୍ତ୍ତାଙ୍କୁ ବିଭିନ୍ନ ଉପହାର ଓ ଉପାଧି ଦିଆଗଲା। ଏହା ଫଳରେ ବହୁ ଲୋକ ଏହି ସାଇଣ୍ଟିଫିକ୍ ଇନୋଭେସନ୍ ପାଇଁ ପ୍ରୟାସ ମଧ୍ୟ କଲେ। ଏଇଟା ଗୋଟେ ମେଜର ରେସ୍ପନ୍ସିବୁଲ୍, ଦିସ୍ ଇଜ୍ ଦ ମେଜର ରେସ୍ପନ୍ସିବୁଲ୍ ଫର୍ ଦ ଏନକରେଜିଂ ଦ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ଇନସାଇଡ୍ ଅଫ୍ ଦ ଇଂଲଣ୍ଡ। Now we should discussion about the use of machines in textile industries. How the England peoples use different type of machines in textile industry, because that time the textile industry is highly produced products. That industry need help the new technology for high products. କାହିଁକି ଆମେ ଯେଉଁ କପଡ଼ା ଶିଳ୍ପ ଗୁଡ଼ିକର ମେସିନ୍ ଗୁଡ଼ିକର ଉନ୍ନତି କରିବା ପାଇଁ ଇଂଲଣ୍ଡ ଚାହିଁଥିଲା ନା, ସେ ସମୟରେ ଜନସାଧାରଣଙ୍କର ଆବଶ୍ୟକତାକୁ ଦେଖି ପଦାର୍ଥ ବହୁମାତ୍ରାରେ କପଡ଼ା ଗୁଡ଼ିକ ଉତ୍ପାଦନ ହେଉଥିଲା, ଯାହାକୁ କି ଆହୁରି ଅଧିକ ଉତ୍ପାଦନ ମେସିନ୍ ଦ୍ୱାରା କରିବା ପାଇଁ ଶିଳ୍ପପତିମାନେ ଚାହିଁଥିଲେ। ମେଜର ଇନୋଭେସନ୍ କ'ଣ ଥିଲା? ଇନ୍ 1733 ଜନ୍ କେ ଇନଭେଣ୍ଟେଡ୍ ଫ୍ଲାଇଂ ସଟଲ୍। ଦିସ୍ ଟୁଲ୍ ଇନକ୍ରିଜ୍ ଦ ସ୍ପିଡ୍ ଅଫ୍ ୱେଭିଂ। 1733 ମସିହାରେ ଜନ୍ କେ ଫ୍ଲାଇଂ ସଟଲକୁ ଉଦ୍ଭାବନ କରିଥିଲେ। ଏହି ପଦାର୍ଥଟି ଲୁଗା ବୁଣିବାକୁ ଆହୁରି ଦ୍ରୁତ ଗତି କରିଦେଇଥିଲା। In 1764 James Hargreaves invented spinning jenny। ସୂତା ବୁଣିବା ଯନ୍ତ୍ରକୁ 1764 ମସିହାରେ ଜେମ୍ସ ହାରଗ୍ରେଭ୍ସ ଆବିଷ୍କାର କରିଥିଲେ, ଯାହାକି ସୂତା ବୁଣିବା ପାଇଁ ଆହୁରି ଅଧିକ ସହଜ ହୋଇଯାଇଥିଲା। In 1769 ଆର୍କରାଇଟ୍ ଇନଭେଣ୍ଟେଡ୍ ୱାଟର ଫ୍ରେମ୍। ଜଳଶକ୍ତିରେ ଚାଲୁଥିବା ୱାଟର ଫ୍ରେମ୍କୁ ଆର୍କରାଇଟ୍ 1769 ମସିହାରେ ଉଦ୍ଭାବନ କରିଥିଲେ। ଇନ୍ 1769 ପିଲାମାନେ 1769 ଇନ୍ 1779 ସାମୁଏଲ କ୍ରମ୍ପଟନ୍ ଇନଭେଣ୍ଟେଡ୍ ମୁଲ୍କୁ ସାମୁଏଲ କ୍ରମ୍ପଟନ୍ ଆବିଷ୍କାର କରିଥିଲେ। ଇନ୍ 1775 କାର୍ଟରାଇଜ୍ ଇନଭେଣ୍ଟେଡ୍ ପାୱାର ଲୁମ୍ ଯେଉଁ ତନ୍ତୀମାନେ ଏବେ ବି ଘରେ ବୁଣୁଛନ୍ତି ତାକୁ ଉଦ୍ଭାବନ କରିଥିଲେ କାର୍ଟରାଇଟ୍ 1775ରେ। ଇନ୍ 1793 ହ୍ୱାଇଟଲି ଇନଭେଣ୍ଟେଡ୍ କଟନ୍ ଗିନିକୁ ହ୍ୱାଇଟଲି ଆବିଷ୍କାର କରିଥିଲେ 1793ରେ। ଇନ୍ 1825
ରିଚାର୍ଡ ରବର୍ଟ ଇନଭେନସନ୍ ୱେଭିଂ ମେସିନ୍ ଲୁଗା ବୁଣା ଯନ୍ତ୍ର ରିଚାର୍ଡ ରବର୍ଟ ଆବିଷ୍କାର କରିଥିଲେ 1825ରେ। ଇନ୍ 1846 ଏଲିଆସ୍ ହୋବେସ୍ ଇନଭେଣ୍ଟେଡ୍ ସୁଇଂ ମେସିନ୍, ଯେଉଁ ସିଲାଇ ମେସିନ୍ ଦେଖୁଛନ୍ତି ତାକୁ ଆବିଷ୍କାର କରିଥିଲେ ଏଲିଆସ୍ ହୋବେସ୍ 1846ରେ। ଏହିସବୁ ଯନ୍ତ୍ର ଗୁଡ଼ିକ ପିଲାମାନେ particularly that these inventions help to grow textile industries in England, and by the use of these inventions textile industry highly produced product। ଏହି ସବୁ ଯେଉଁ ଉଦ୍ଭାବନ ଗୁଡ଼ିକ ଇଂଲଣ୍ଡର ଶିଳ୍ପକୁ ଲୁଗାବୁଣା ଶିଳ୍ପକୁ ବହୁମାତ୍ରାରେ ଅଭିବୃଦ୍ଧି କରିଦେଇଥିଲା ପିଲାମାନେ, ଯାହାଫଳରେ ଶିଳ୍ପ ବିପ୍ଳବ ଇଂଲଣ୍ଡରେ ଆହୁରି ଜୋରଦାର ହୋଇଥିଲା। ନାଉ वी शुड डिस्कशन अबाउट द स्टीम इंजिन। आम स्टीम इंजिन ଉପରେ ଆଲୋଚନା କରିବା। इट इन्वेंटेड बाय द थॉमस न्यूकमन ऑफ इंग्लैंड। इंग्लैंड जड़े वैज्ञानिक थॉमस न्यूकमन स्टीम इंजिन को प्रथम आविष्कार करथिले। इन 1769 जेम्स वाट मेड ए न्यू स्टीम इंजिन। 1769 मसीह जेम्स वाट ताकू गोटे नूतन रूप से स्टीम इंजिन करके उद्भावन कले। दिस स्टीम इंजिन आर प्ले इम्पोर्टेंट रोल फॉर इंडस्ट्रियल डेवलपमेंट इन इंग्लैंड। यूज ऑफ न्यू टेक्नोलॉजी इन आयरन इंडस्ट्री। लौह शिल्प नूतन टेक्नोलॉजी व्यवहार शिल्प विप्लव को अभिवृद्धि करथिला। इन 1784 हेनरी कोट डिस्कवर्ड द टेक्निक ऑफ पुडिंग। पुडिंग अर्थ है जो प्यूरिफाई लुहा किपरि बाहर से शैली को 1784 मसीह हेनरी कोट आविष्कार करथिले। हेनरी बेसमेर डिस्कवर्ड द प्रोसेस ऑफ मेकिंग स्टील। किमिति स्टील तैयार हम से प्रोसेसटा को हेनरी बेसमेर आविष्कार करथिले। तापर आम आलोचना करवा कंस्ट्रक्शन ऑफ रोड एंड कैनाल्स। रोड कैनाल द्वारा कम्युनिकेशन बढ़िला, इंडस्ट्रियल रेवोल्यूशन बढ़िला। ए स्कॉटिश इंजीनियर मेक आदाम इन्वेंटेड पक्का रोड। स्कॉटर जड़े इंजीनियर मेक आदाम पक्का रोड आविष्कार करथिले। जेम्स ब्राइंडली ब्यूट ए कैनाल। जेम्स ब्राइंडली गोटे कैनाल प्रथम निर्माण करथिले। इन 1869 ए फ्रांस इंजीनियर फर्डिनांड डी लेस्पिया कंप्लीट सुएज कैनाल। 1869 मसीह फ्रांस जड़े इंजीनियर सुएज कैनाल रास्ता को कंप्लीटली इनोवेट करथिले, जो पटे कि वाणिज्य व्यवसाय अभिवृद्धि हो। या फल देश देश मध्य जो दूरता थिला से आहुरी कमी जाइथिला। नाउ वी शुड डिस्कशन अबाउट द न्यू इन्वेंशंस इन द फील्ड ऑफ ट्रांसपोर्ट। नूतन आविष्कार परिवहन रे कोन हेतिला। इन 1807 इन्वेंशन फास्ट स्टीम बोट बाय अमेरिकन इंजीनियर रॉबर्ट फुलटन। 1807 मसीह प्रथम थर करी स्टीम बोट होता अमेरिकार इंजीनियर रॉबर्ट फुलटन ताको आविष्कार करथिले, जहाँकि परिवहन पर साहाय्य करथिला। एन इंग्लिश इंजीनियर जॉर्ज स्टेफेनसन इन्वेंटेड रेल इंजिन रॉकेट इन 1814। 1814 मसीह इंग्लिश इंजीनियर जॉर्ज स्टेफेनसन जी कि रेल इंजिन उद्भावन करथिले। से रेल इंजिनटा थिला पिला माने 1814 मसीह रे तार प्रथम ना थिला रॉकेट। नाउ वी शुड डिस्कशन अबाउट द इन 1880 इन्वेंशन ऑफ पेट्रोल इंजिन। इन इंग्लैंड इन 1808 इन्वेंटेड द पेट्रोल इंजिन। आफ्टर डेवलपमेंट ऑफ द पेट्रोल इंजिन द इंडस्ट्री इज हाईली डेवलप्ड। इन 1839 चार्ल्स गुडियर डिस्कवर हार्डनेस रबर। फॉर दैट कॉज द टायर इज डेवलप्ड एंड द मोटर व्हीकल्स रन स्मूथली ऑन द रोड। 1839 चार्ल्स गुडियर जी कि रबर उद्भावन करथिले। एही रबर को व्यवहार करी गाड़ी रो टायर बनीथिला और रास्ता रे सहज गाड़ी चली पारिथिला। यह थिला पिला माने इंडस्ट्रियल रिवोल्यूशन इन इंग्लैंड। नाउ शुड डिस्कशन द रिजल्ट ऑफ इंडस्ट्रियल रिवोल्यूशन। शिल्प विप्लवर फलाफल इकोनॉमिक इफेक्ट अर्थनैतिक प्रभाव। ग्रो न्यू टाउन लाइक मैनचेस्टर लिवरपूल एंड लीड्स। नूतन भाव में सहर गुड़िकर अभिवृद्धि होता
ଯାହାକୁ କୁହାଯାଉଥିଲା ମାଞ୍ଚେଷ୍ଟର, ଲିଭରପୁଲ ଆଉ ଲିଡ୍ସ, ଏହି ସହର ଗୁଡ଼ିକ ଡେଭଲପ ହେଇଥିଲା ଇନସାଇଡ୍ ଅଫ୍ ଇଂଲଣ୍ଡ। ନାଉ we should the discussion about the social effects in England. Threatened the joint family. The common peoples are came to the cities for life and for work in industries. So the village family system, joint family is destroyed. ଯୌଥ ପରିବାର ବ୍ୟବସ୍ଥା ଯେଉଁ ଇଂଲଣ୍ଡରେ ପ୍ରଚଳିତ ଥିଲା ତାହା ପତନ ହେଲା। କାହିଁକି ନା ପରିବାର ବିଭାଜନ ହେଲା। ପରିବାରରୁ କିଛି ସଦସ୍ୟ ଆସିକି ସହରରେ ରହିଲେ, ଶିଳ୍ପରେ କାମ କଲେ। ୱାର୍କିଂ କ୍ଲାସ୍ ପିପୁଲ୍ ଡେଭଲପଡ୍। ଶିଳ୍ପରେ ଯେଉଁ କାମ କରୁଥିଲେ ଶ୍ରମିକ ଶ୍ରେଣୀର ଲୋକମାନେ, ସେଇମାନଙ୍କର ବୃଦ୍ଧି ହେଲା। ହ୍ୟୁମାନ୍ ଲାଇକ୍ ମେଲ୍, ଫିମେଲ୍ ଆଣ୍ଡ ଚାଇଲ୍ଡ ୱାର୍କଡ୍ 14 to 16 hours in factory। 14ରୁ 16 ଘଣ୍ଟା କାମ କଲା ମଣିଷ। ନାରୀ, ପୁରୁଷ, ଛୋଟ ଛୋଟ ପିଲାମାନେ ମଧ୍ୟ ଶିଳ୍ପରେ 14 ଘଣ୍ଟା କାମ କଲେ। ନା ଦ ଷ୍ଟାର୍ଟ ଏନଭାରମେଣ୍ଟ ପଲ୍ୟୁସନ୍। ଯେତେବେଳେ ଶିଳ୍ପର ଅଭିବୃଦ୍ଧି ହେଲା, ପରିବେଶ ପ୍ରଦୂଷଣ ବଢ଼ିଲା। ଷ୍ଟାର୍ଟ ହେଲା ଏନଭାରମେଣ୍ଟ ପଲ୍ୟୁସନ୍ ହେଲା। ଷ୍ଟାର୍ଟେଡ୍ ଡିଜିଜ୍, ଏନଭାରମେଣ୍ଟ ପଲ୍ୟୁସନ୍ ହେଲା, ଶିଳ୍ପ ପ୍ରତିଷ୍ଠା ହେଲା। ଡ୍ୟୁ ଟୁ ଦ ଡେଭଲପମେଣ୍ଟ ଅଫ୍ ଇଣ୍ଡଷ୍ଟ୍ରିଜ୍, ଦ ୱେଷ୍ଟ ୱାଟର୍ସ ଆର୍ runned inside of industries. The peoples are suffered by the disease, different type of new disease influence to the society. ଶିଳ୍ପର ମଇଳା ଆବର୍ଜନା ଜଳ ଆସିକି ସାଧାରଣ ଜଳରେ ମିଶିଲା। ବାୟୁ ପ୍ରଦୂଷଣ ହେଲା। 14 ଘଣ୍ଟାରୁ 16 ଘଣ୍ଟା କାମ କରିବା ସମୟରେ ପିଲାଟିଏ ବୃଦ୍ଧ ପରି ଦେଖିବାକୁ ଲାଗିଲା। ସମାଜରେ ରୋଗ ବ୍ୟାଧିର ବୃଦ୍ଧି ହେଲା। ଏଣ୍ଡ ଫର୍ମଡ ଲେବର ୟୁନିୟନ୍ସ। ଶିଳ୍ପ ବିପ୍ଳବ ଯେତେବେଳେ ହେଲା, ଶିଳ୍ପ ସଂଗଠନ ଗୁଡ଼ିକ ଗଢ଼ି ଉଠିଲା ଶିଳ୍ପ କର୍ମଚାରୀମାନଙ୍କର ହିତ ଉଦ୍ଦେଶ୍ୟରେ। ନା ୱି ଡିସ୍କସନ୍ ଏବାଉଟ୍ ଦ ପଲିଟିକାଲ ଇଫେକ୍ଟସ୍। କ'ଣ ହେଲା? ପିପୁଲ୍ ଡିମାଣ୍ଡ ଦ ରାଇଟ୍ ଟୁ ସେଣ୍ଡିଂ ରିପ୍ରେଜେଣ୍ଟେଟିଭ୍ ଟୁ ଦ ପାର୍ଲିଆମେଣ୍ଟ। କମନ୍ ପିପୁଲ୍, ଶ୍ରମିକ କ୍ଲାସ୍ ପିପୁଲ୍ସ ଡିମାଣ୍ଡ କରୁଛି ଯେ ରାଜନୈତିକ ଅଧିକାର ଦିଆଯାଉ ଏବଂ ସେମାନଙ୍କ ପ୍ରତିନିଧି ପାର୍ଲିଆମେଣ୍ଟକୁ ଯାଉ। ଇନ୍ 1867 the government had sanctioned voting right to the urban workers and 1842 to the rural workers। 1867 ମସିହାରେ ଗଭର୍ଣ୍ଣମେଣ୍ଟ ଚାହିଁଲା ଯେ ସାଧାରଣ ଲୋକମାନଙ୍କୁ ଭୋଟ ଅଧିକାର ଦେବା ପାଇଁ। ସହରର ଲୋକମାନଙ୍କୁ 1867 ମସିହାରେ ଭୋଟ ଅଧିକାର ଦେଲା ଏବଂ 1844 ମସିହାରେ ଗ୍ରାମ୍ୟର ଶ୍ରମିକମାନଙ୍କୁ ଭୋଟ ଅଧିକାର ଇଂଲଣ୍ଡରେ ମିଳିଗଲା। Now we should discussion about the effect of ideology। ଚିନ୍ତାଧାରାର ପ୍ରଭାବ କ'ଣ ହେଲା? ଡିମାଣ୍ଡ ଫର୍ ଇମ୍ପ୍ରୁଭମେଣ୍ଟ ଅଫ୍ ୱାର୍କର୍ସ କଣ୍ଡିସନ୍। ଇଂଲଣ୍ଡରେ ଶିଳ୍ପର ଯେଉଁ ଶ୍ରମିକମାନଙ୍କର କଣ୍ଡିସନକୁ ଡେଭଲପ କରିବା ପାଇଁ ଡିମାଣ୍ଡ ହେଲା। ସୋସିଆଲିଜମ୍ ଏଷ୍ଟାବ୍ଲିଶ ୱିଥ୍ ଇକ୍ୱାଲ୍ ଇନ୍ ସୋସାଇଟି। କ୍ଲାସଲେସ୍ ସୋସାଇଟି ପାଇଁ ପ୍ରୟାସ ଚାଲିଲା। ସମାଜବାଦ ଚିନ୍ତାଧାରା ସମାଜରେ ପ୍ରତିଷ୍ଠା ହେଲା। ଷ୍ଟାର୍ଟ କ୍ଲାସଲେସ୍ ସୋସାଇଟି। ଶ୍ରେଣୀବିହୀନ ସମାଜ ଆରମ୍ଭ ହେବା ପାଇଁ ସାଧାରଣ ଲୋକ ପ୍ରୟାସ କଲେ। Karl Marx gave a practical and a dynamic shape to the socialism। Karl Marx କମ୍ୟୁନିଜମ ଚିନ୍ତାଧାରାର ଜଣେ ନାୟକ, ଯିଏକି ସୋସିଆଲିଜମକୁ ଗୋଟିଏ ଭଲ ସେପ୍ ଦେଇଥିଲେ। ଦ ଆଇଡ଼ିଆ ଅଫ୍ ମାର୍କ୍ସ ଆଣ୍ଡ ଏଗେଲ୍ସ ଗେଭ୍ ବାର୍ଥ ଟୁ ଦ ସାଇଣ୍ଟିଫିକ୍ ସୋସିଆଲିଜମ। ଆଫ୍ଟର ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ଇନସାଇଡ୍ ଅଫ୍ ଇଂଲଣ୍ଡ developed scientific socialism. Its major root is Marx theory and Engels theory। Now our chapter is complete। ମୁଁ ଆଶା କରୁଛି ମୋର ଏହି ଆଲୋଚନା ଆପଣମାନଙ୍କର ଆଗାମୀ ପିଜି ପରୀକ୍ଷା ଏବଂ ୟୁଜି ପରୀକ୍ଷା ପାଇଁ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ଗଣରେ ସେୟାର କରନ୍ତୁ। ବନ୍ଦେ ମାତରମ୍।